ଶୁଖି ଯାଇଛି ଯେ ଖାଲି ଇଏ ମାଟି ଆଡ଼େ କଣ୍ଠା ଇଏ ଭଲ ହେଇଛି ମେଣ୍ଟା ଭଲ ହେଇଛି ନା ମାଣ ପାଖର ସେଇଟା ବୋଧେ ସେ ଯୋଉ ତିନିଟା ଯୋଉ ତିନିଟା କରିଛ ତ ନା ଏ ଧାନ ସେ ଧାନ ମାନେ ଏ ଧାନଟା ସେତେବେଳେ ପୁରା ଛୋଟ ଛୋଟ ହିଁ ପୁରା ଟିକି ଟିକି ସୁନ୍ଦର ଦେଖାଯାଏ। କେତେ ବଢିଆ ଦେଖା କିଛି ମାଟି ନଥିଲା କିଛି ନାହିଁ କି କଣ୍ଟା ନଥିଲା କଣ୍ଟା କେତେ ବାହାର ନାହିଁ ଆଉ ଗୋଟେ ମିଶା ଧାନ ଥିଲା ଲମ୍ବା ଲମ୍ବା ଏଥିରେ